ପ୍ରିୟ ବନ୍ଧୁ, ପ୍ରତ୍ୟେକ ବିଶ୍ରାମ ଦିନରେ ପ୍ରଭୁ ଆମମାନଙ୍କୁ ଉତ୍ତମ ରୀତିରେ ପରିଚାଳନା କରନ୍ତି। ଗୋଟିଏ ଦେଶରେ, ପ୍ରିୟ ବନ୍ଧୁ, ଗୋଟିଏ ପରିବାର ଥିଲା। ତ ସେ ପରିବାରରେ 2 ଜଣ ପୁଅ ସନ୍ତାନ ଥିଲେ। ତ ଏ 2 ଜଣ ପୁଅ ସନ୍ତାନ ମାନଙ୍କ ମଧ୍ୟରୁ ଗୋଟିଏ ପୁଅ ଅଧିକ ନିଶାପାନ କଲା, ଅଧିକ ପାପ ବା ବ୍ୟଭିଚାର କାମରେ ବା ଚୋର କାମରେ ଏଇ ପ୍ରକାର ବ୍ୟସ୍ତତା ତାର ଜୀବନ କାଟୁଥିଲା। ଦିନକୁ ଦିନ ଅଧିକ ପାପରେ ତାର ଜୀବନକୁ ନେଇକି ଗଲା। ନିଶାପାନ କରିବାରେ, ବ୍ୟଭିଚାରରେ ବା ମିଥ୍ୟାରେ ବା ଚୋର କାମରେ ଅଧିକ ଲିପ୍ତ ହେଇକି ଶେଷକୁ ଜେଲକୁ ମଧ୍ୟ ଯିବାକୁ ପଡିଲା। ଆଉ ଦ୍ୱିତୀୟ ପୁଅ ଏକ ଶ୍ରେଷ୍ଠ ସ୍ଥାନକୁ ଅଧିକାର କଲା। ଜୀବନରେ ଅନେକ କଷ୍ଟ ବି ଆସିଲା ବା ତାଡ଼ନା ବି ଆସିପାରେ ଜୀବନରେ, କିନ୍ତୁ ଲୋକମାନଙ୍କ ଦୃଷ୍ଟିରେ ଏକ ସମ୍ମାନୀୟ ବ୍ୟକ୍ତି ହେଲା। ତାର ଜୀବନ ନିମନ୍ତେ ଏକ ଉତ୍ତମ ମାର୍ଗକୁ ସେ ପ୍ରସ୍ତୁତ କଲା। ଲୋକମାନେ ବି ପ୍ରଶଂସା କଲେ। ନିଜକୁ ନିଜେ ମଧ୍ୟ ଗୋଟେ ସମ୍ପୃକ୍ତିର ଜୀବନ କାଟିବାରେ ତା ଜୀବନରେ ସେ ଆଗକୁ ବଢି ପାରିଲା। ତ ଏଇ ପ୍ରକାର ଜୀବନ କାଳ ସମୟରେ ଗ୍ରାମର କିଛି ଲୋକମାନେ ଜେଲରେ ଥିବା ଯୁବା ନିକଟକୁ ପହଞ୍ଚିଲେ ଆଉ ଯାଇକି ତାକୁ ପ୍ରଶ୍ନ କଲେ, "ତୁମେ ଆଜି ଦିନରେ ଏଇ ପ୍ରକାର ପରିସ୍ଥିତିକୁ ଆସିଛ, ଏହାର କାରଣ କିଏ?" ପ୍ରଶ୍ନ କଲେ। ତ ସିଧାସଳଖ ସେ ଯୁବକ କହିଲା ଯେ ମୁଁ ଆଜି ଏଇ ପରିସ୍ଥିତିକୁ ଆସିବାର ଏକମାତ୍ର କାରଣ ମୋର ବାପା ଅଟନ୍ତି। କାହିଁକି? ସେ କହିଲା, ମୋ ବାପା ଜଣେ ନିଶାପାନ କରନ୍ତି, ମୋ ବାପା ଜଣେ ଚୋର କାମ କରନ୍ତି, ମୋ ବାପା ଗୋଟେ ଖରାପ ମାର୍ଗରେ ଚାଲନ୍ତି, ବ୍ୟଭିଚାର କାମ କରନ୍ତି। ମୋ ବାପାର ସ୍ୱଭାବ ମୋ ଭିତରକୁ ଆସିଲା। ମୋ ବାପା କରୁଥିବା ପ୍ରତ୍ୟେକ କାର୍ଯ୍ୟ ମତେ ବି ଆକର୍ଷିତ କଲା ଆଉ ମୁଁ ମଧ୍ୟ ଏଇ ପ୍ରକାର ମାର୍ଗରେ ଚାଲିଲି। ମୁଁ ଆଜି ଯଦି ଜଣେ ଦୋଷୀ ଅଟେ ବା ଜଣେ ପାପୀ ଅଟେ ବା ଗୋଟେ ମିଥ୍ୟାକାରୀ ଯଦି ଅଟେ, ତାର କାରଣ ମୋ ବାପା ହିଁ ଅଟନ୍ତି, ସେ କହିଲା। ତ ତାପରେ ଗ୍ରାମ ଲୋକମାନେ ଦ୍ୱିତୀୟ ପୁଅ ନିକଟକୁ ପହଞ୍ଚିଲେ। ପହଞ୍ଚିଲା ପରେ ଦ୍ୱିତୀୟ ପୁଅକୁ ମଧ୍ୟ ପ୍ରଶ୍ନ କଲେ ଯେ ତୁମେ ଆଜି ଏତେ ଉନ୍ନତ ସ୍ଥାନକୁ ଆସିବାର କାରଣ କିଏ? ଏକ ଶ୍ରେଷ୍ଠ ବ୍ୟକ୍ତି ହେଲ, ଲୋକମାନଙ୍କ ମଧ୍ୟରେ ସମ୍ମାନ ଅଛି, ତୁମର ଇଜ୍ଜତ ଅଛି, ଏକ ପ୍ରୟୋଜକ ବ୍ୟକ୍ତି ଭାବରେ ଜଗତରେ ତୁମେ ଦେଖୁଛ, ଦେଖାଯାଉଛ ତୁମେ ଆଜି ଦିନରେ। ଏହା ପଛରେ କାହାର ହାତ ଅଛି? କାହାର ପରିଶ୍ରମ ବା କାହାର ଦ୍ୱାରା ପ୍ରଭାବିତ ହେଇକି ତୁମେ ଆଜି ଏହି ସ୍ଥାନକୁ ଆସିଲେ? ଯେତେବେଳେ ପ୍ରଶ୍ନ କଲେ, ସେ ଯୁବା ପୁଅ ମଧ୍ୟ କହିଲା, ମୁଁ ଆଜି ଏଇ ସ୍ଥାନରେ ଯଦି ଅଛି କହିଲେ, ଏହା ପଛରେ ମୋ ବାପାଙ୍କର କାରଣ ଅଛି, ସେ କହିଲା। ହାଲେଲୁୟା! ଲୋକମାନେ ଆଚମ୍ବିତ ହେଲେ। ସେଇ ଗୋଟିଏ ବାପା, ଗୋଟିଏ ପୁଅ କହିଲା, ମୋ ବାପାଙ୍କ ମାର୍ଗରେ ମୁଁ ଚାଲିକି ବା ମୋ ବାପାଙ୍କ ହେତୁ ଆଜି ମୁଁ ଏଇ ମନ୍ଦତାକୁ ଆସିଲି। ଆଉ ଗୋଟିଏ ପୁଅ କହିଲା, ସେଇ ବାପାଙ୍କୁ ଦେଖିକି କହିଲା ଯେ ମୋ ବାପା ହିଁ ମତେ ଏଇ ସ୍ଥାନକୁ ଆଣିଛନ୍ତି ବା ମୋ ବାପାଙ୍କ ହେତୁ ହିଁ ମୁଁ ଏ ସ୍ଥାନକୁ ଆସିପାରିଲି, ସେ କହିଲା। ପ୍ରଭେଦ କଣ, ପ୍ରିୟ ବନ୍ଧୁ? ବାପା ତ ସେଇ ଜଣେ। ସେଇ ମଦୁଆ ବ୍ୟକ୍ତିକୁ ଦେଖିଲା, ବାପାଙ୍କୁ ଦେଖିଲା, ସେ ମଦୁଆ ହେଲା। କିନ୍ତୁ ସେଇ ମଦୁଆ ବାପାଙ୍କ ସହିତ ରହିକି ବା ସେଇ ବ୍ୟଭିଚାର ବାପାଙ୍କ ସହିତ ରହିକି ଏକ ଉନ୍ନତ ସ୍ଥାନକୁ ସେ ଯୁବା ପୁଅ କାହିଁକି ଯାଇପାରିଲା? ଯଦି ପ୍ରଶ୍ନ କରାଗଲା, ଯେତେବେଳେ ସେ ଯୁବା କହିଲା, ଆଜ୍ଞା, ମୁଁ ଜାଣେ, ମୋ ବାପା ଯେତେବେଳେ ନିଶା ପାନ କରିକି ଆସନ୍ତି, ମୋ ବାପା ଯେତେବେଳେ ଅନ୍ୟ ସ୍ତ୍ରୀ ମାନଙ୍କ ସହିତ ସମ୍ପର୍କ ରଖିକି ଆସନ୍ତି, ମୋ ମା କେତେ ଦୁଃଖିତ ହଉଥିଲା ଗୃହରେ, ମୁଁ ଅନୁଭବ କରିଛି। ସେଥିପାଇଁ ମୁଁ ଭାବୁଥିଲି, ମୋ ବାପାଙ୍କର କୌଣସି ଭୁଲ ବା କୌଣସି ପାପ, କୌଣସି ମନ୍ଦତା ମୋ ଭିତରକୁ ପ୍ରବେଶ ନ କରୁ। କାଳେ ମୋ ମା ଯୋଉ ପ୍ରକାର ରୋଦନ କରୁଅଛି, ଯୋଉ ସମସ୍ୟା ଯେ ମୋ ପରିବାର ଭିତରେ ଅଛି, ଯୋଉ ହେଳନା ମୋ ପରିବାର ପ୍ରତି ଲୋକମାନେ କରୁଛନ୍ତି, ଲୋକମାନେ ଯୋଉ ଦୃଷ୍ଟିରେ ମୋ ପରିବାରକୁ ଦେଖୁଛନ୍ତି, କାଲି ଦିନରେ ମୋର ଭବିଷ୍ୟତରେ ଏଇ ପରିସ୍ଥିତି ମୋ ପରିବାର ଭିତରେ ନ ଆସୁ କହିକି ମୋ ବାପାଙ୍କର ପ୍ରତ୍ୟେକ ଭୁଲକୁ ମୋ ଠାରୁ ଦୂରରେ ରଖିବା ପାଇଁ ମୁଁ ଚେଷ୍ଟା କଲି। ପ୍ରତ୍ୟେକ ଦିନ ମୋର ଶ୍ରେଷ୍ଠତା ନିମନ୍ତେ ଆଗାମୀ ଦିନରେ ଯୋଉ ପରିବାର ମୁଁ ଗଠନ କରିବା ପାଇଁ ଯାଉଛି, ସେଇ ପରିବାର ଏକ ଉନ୍ନତ ପରିବାର କରିବା ନିମନ୍ତେ ମୋ ବାପାଙ୍କର ଭୁଲ ଠାରୁ ମୁଁ ସବୁଦିନ ଚେତନା ପାଇ ପାଇ ଆସିଲି ମୋ ଜୀବନରେ। ହାଲେଲୁୟା! କଣ ଶିଖିବା, ପ୍ରିୟ ବନ୍ଧୁ, ଏଇ ଜାଗାରେ ଆମେ ଆମେ ଯେତେବେଳେ ଜଗତରେ ବାସ କରୁ, ଜଗତରେ ଭଲ ଲୋକ ବି ଅଛନ୍ତି, ଖରାପ ଲୋକମାନେ ମଧ୍ୟ ଅଛନ୍ତି। ଆମ୍ଭେମାନେ କଣ କରୁନା, ଖରାପ ଲୋକମାନଙ୍କୁ ଯେତେବେଳେ ଆମେ ମିଶି ଯାଉ, ଆମ୍ଭମାନଙ୍କ ଭିତରେ ସେମାନଙ୍କର ଖରାପ ସ୍ୱଭାବକୁ ଆମ୍ଭେମାନେ ଆଣିଥାଉ। କିନ୍ତୁ ସେ ଖରାପ ସ୍ୱଭାବ ଦ୍ୱାରା ସେମାନଙ୍କର ଜୀବନରେ କଣ ହରେଇଛନ୍ତି, ସେମାନେ କେତେ ପତନକୁ ଯାଇଛନ୍ତି, କେତେ ମନ୍ଦତା ତାଙ୍କ ଜୀବନକୁ ଅଧିକାର କରିସାରିଛି, ଏଇ ବିଷୟକୁ ଆମେ ମାନେ ଭୁଲି ଯାଉ। କିନ୍ତୁ ଆମେ ଶିଖିବାର ଅଛି। ଏକ ମନ୍ଦ ରାସ୍ତାରେ ଚାଲିଥିବା ବ୍ୟକ୍ତି ଠାରୁ ମଧ୍ୟ ଶିକ୍ଷା ଅଛି ଆମ୍ଭମାନଙ୍କ ନିମନ୍ତେ। ବାଇବେଲରେ ବି ଅନେକ ମନ୍ଦ ଲୋକମାନଙ୍କର ସ୍ଥାନ ବାଇବେଲରେ ଅଛି। ଆଜି ଦିନରେ ପ୍ରଭୁ କାହିଁକି ଆଣିଲେ କହିଲେ, ତୁମ୍ଭେ ସେହି ମାର୍ଗରେ ଚାଲ ନାହିଁ କହିକି। ହାଲେଲୁୟା! ଆମେ ଜାଣିବାର ଅଛି, ଆଜି ଦିନରେ ଆମ ପଡୋଶୀ ଜଣେ ଖରାପ ମାର୍ଗରେ ଯାଉଛି କହିକି ଆମ୍ଭେ ତା ପଛରେ ଯିବା ନାହିଁ। ଆମ୍ଭେ ତାଠାରୁ ଶିକ୍ଷା ଲାଭ କରିବାର ଅଛି। ସେ ମନ୍ଦତାରେ ଯିବା ଦ୍ୱାରା ତାର ଭବିଷ୍ୟତକୁ ହରାଉଛି, ତାର ଇଜ୍ଜତକୁ ହରାଇଲା, ତାର ସ୍ୱଭାବକୁ ହରାଇଲା, ତାର ଅନେକ ଯୋଜନାକୁ ସେ ହରାଉଛି। କାଲି ଦିନରେ ସେ ସମସ୍ୟା ଭିତରେ ପଡିଯିବ। ଏଇ ବିଷୟକୁ ଶିକ୍ଷା ନେଇକି, ପ୍ରିୟ ବନ୍ଧୁ, ଯଦି ଆମେ ମାନେ ଚାଲିବା, ଆମ୍ଭେ ମାନେ ଏକ ଶ୍ରେଷ୍ଠ ସ୍ଥାନ ଆଗାମୀ ଦିନମାନଙ୍କର ଆମମାନଙ୍କର ଭବିଷ୍ୟତ ମାନେ ପାଇପାରିବା। ସେଥିପାଇଁ ପ୍ରିୟ ବନ୍ଧୁ, ଜଗତ ବହୁ ଭୟାନକ ମନ୍ଦତାର ଅଛି। ଏ ଜଗତ ବହୁତ ଭୟାନକ ପରିସ୍ଥିତି ମଧ୍ୟରେ ଯାତ୍ରା କରୁଅଛି। ବର୍ତ୍ତମାନ ଆମ୍ଭେ ବି ଏ ଜଗତରେ ବାସ କରିବା। ଆମ୍ଭେ ବି ଲୋକମାନଙ୍କ ମଧ୍ୟରେ ହିଁ ବାସ କରିବା। ପ୍ରିୟ ବନ୍ଧୁ, ଆମ୍ଭେ କୌଣସି ଦୂତମାନଙ୍କ ମଧ୍ୟରେ ବାସ କରିବା ନାହିଁ। ଆମ୍ଭେ ବି ସେହି ପାପ ଜଗତରେ, ଏ ପାପ ଲୋକମାନଙ୍କ ମଧ୍ୟରେ ବାସ କରିବାକୁ ନିତାନ୍ତ ପଡିବ ଆମ୍ଭମାନଙ୍କୁ। କିନ୍ତୁ ଏହି ପରିସ୍ଥିତି ମଧ୍ୟରେ ଆମ୍ଭେମାନେ ସବୁବେଳେ ପାଠ ଶିଖିବାର ଅଛି ଯେ ଭୁଲ ମାର୍ଗରେ ଯାଇଥିବା ଲୋକମାନଙ୍କର ପରିଣାମ କଣ କହିକି। ପ୍ରିୟ ବନ୍ଧୁ, କାଳେ ଆଜି ଦିନରେ ଆନନ୍ଦିତ ହେଉଥିବେ ସେମାନେ, ଆଜି ଦିନରେ ତାଙ୍କର ଆବଶ୍ୟକତା ପୂରଣ କରିପାରୁଥିବେ, କିନ୍ତୁ କାଳେ କାଲି ଦିନରେ ତାହାଙ୍କ ଜୀବନରେ କଣ ଘଟିବା ପାଇଁ ଯାଉଛି, ସେଇ ବିଷୟକୁ ପ୍ରତି ସମୟରେ ଆଲୋଚନା କରିକି ଆମେମାନେ ଚାଲିବାର ଅଛି, ପ୍ରିୟ ବନ୍ଧୁ।